ମୁଢ଼ି ସାଙ୍ଗେ ମିକ୍ସଚର ଆସ୍କା ଫଟି ବାହାର କର। ମୁଢ଼ି ସାଙ୍ଗେ ଚାଉଳ ବରା ଖାଇକରି ବୁଲୁଥିମା ପରା ପରା। ଆଗୋ ଶୁନ ତ ଆଜି ଖାଉରି ନାନୀ ବନେଇଛେ ମୁଢ଼ି ପାକ୍। ପହଲା ଉଇଲ୍କେ କୁରକୁଟି କରି କାଟିଦେଲା। ଚୁନ୍ ଚୁନ୍ କରି କଟା ହେଇଥିବା ପାତଲ ଘଣ୍ଟାକେ ଦେଇକରି ନୁନ୍ ଟିକେ ଛିଞ୍ଚି ଦେଲା। ତାରପରେ ସେଥିରେ ଢାଲି ଦେଲା ମୁଢ଼ି। ଇ ମୁଢ଼ି ଖାଇଲେ ତୁମେ କେଭେ ନାଇଁ ହ ବୁଢ଼ୀ। ତାରପରେ ଦେଲା ସୋରଷୋ ତେଲ। ସୋରଷୋ ତେଲ ଦେଇକରି ଦେଲା ଘାଣ୍ଟି। କିଏ କିଏ ଖାଇବ ମୁଢ଼ି ପାକ୍ ଆସରେ ଜଲ୍ଦି ଜଲ୍ଦି ମୋର୍ ଅଜା ନାତି। ତ ତାହାରୁ କୋଲା ଚାଉଳ ବରାକେ ଦେଲା ଚିଟକି। ତାର ସାଙ୍ଗେ ଆଲୁକେ ବି ଦେଲା ଟିକେ। ଆଲୁ ଚପକେ ବି ଦେଲା ଘାଣ୍ଟି। ମୁଢ଼ି ସାଙ୍ଗେ ଚାଉଳ ବରା ଖାଇକରି ବୁଲୁଥିମା ପରା ପରା। ଦେଖ ତାରପରେ ଦେମା ମିକ୍ସଚର ଆସ୍କା ଫଟି ଜଲ୍ଦି ବାହାର କର। ସବୁକେ ଦେଲା ସେ ଘାଣ୍ଟି। ଖାଉରି ନାନୀକେ ଯେନ୍ ବି ସମ୍ବଲପୁରିଆ ମାନେ ଭିଡ଼ିଓ ଦେଖୁଛ ଦେଇଦେବ ଗୋଟେ ସବସ୍କ୍ରାଇବ୍ କରି। ତ ଖାଉରି ନାନୀର ମୁଢ଼ି ପାକ୍ଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବ। ଭଲ ଲାଗଲେ ଭିଡ଼ିଓକେ ଲାଇକ୍ ଗୁଟେ ବି କରିଦେବ।